ସାଙ୍ଗମାନେ, ମୁଁ ମାମା। ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମାମା କିଚେନକୁ। ଆଜି ଆମ କିଚେନରେ ଗୋଟେ ନୂଆ ରେସିପି ତିଆରି କରିବା, ଯାହାର ନାମ ହେଲା ଫ୍ରୁଟ୍ କଷ୍ଟର୍ଡ଼। ଫ୍ରୁଟ୍ କଷ୍ଟର୍ଡ଼ ଖାଇବାକୁ ସମସ୍ତଙ୍କୁ ବହୁତ ଭଲ ଲାଗିଥାଏ। ଚାଲନ୍ତୁ, ମୁଁ ଫ୍ରୁଟ୍ କଷ୍ଟର୍ଡ଼ କେମିତି ବନାଉଛି ଆପଣମାନଙ୍କୁ ଦେଖାଉଛି। ଫ୍ରୁଟ୍ କଷ୍ଟର୍ଡ଼ କରିବା ପାଇଁ ମୁଁ ଏଠାରେ 250 ଗ୍ରାମର ଅଙ୍ଗୁର ନେଇଛି, 4ଟି ଆପଲ୍ ନେଇଛି, 2ଟି ଡାଳିମ୍ବ ନେଇଛି, ଆଉ 4ଟି କଦଳୀ ନେଇଛି, ଆଉ କିଛି ଆବଶ୍ୟକ ଅନୁସାରେ ଚିନି ନେଇଛି, ଆଉ 4 ଚାମଚ କଷ୍ଟର୍ଡ଼ ପାଉଡ଼ର 4 ଚାମଚ ନେଇଛି, ଆଉ କିଛି କାଜୁ ଆଉ ଗୁଜୁରାତି ଗୁଣ୍ଡ ନେଇଛି। ଏବେ ଚାଲନ୍ତୁ, ଆମେ ଫ୍ରୁଟ୍ କଷ୍ଟର୍ଡ଼ ତିଆରି କରିବା। ମୁଁ ଏଠାରେ 1 ଲିଟର କ୍ଷୀର ନେଇଛି। ଏକ ଉଷୁମ ହେବା ପାଇଁ ଛାଡ଼ିଛି। ଦେଖନ୍ତୁ ଦେଖନ୍ତୁ, ମୁଁ ଏଠାରେ 1 କପ୍ କ୍ଷୀର ନେଇକି କଷ୍ଟାର୍ଡ଼ ପାଉଡ଼ରଟିକୁ ଏମିତି ଭଲସେ ପୁରା ମେଲ୍ଟ କରିଦେଇଛି। ତାକୁ ଆମେ ଆସ୍ତେ ଆସ୍ତେ କରିକି ଅଳ୍ପ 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 ପକେଇକି ଏକୁ ଗୋଳେଇବା। ଏମିତି ଆମେ ଅଳ୍ପ ଟିକେ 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 ପକେଇକି ଏକୁ ଗୋଳେଇବା। ଟୋଟାଲି ଗୋଳେଇବା ବନ୍ଦ କରିବାନି, ନହେଲେ ଏଇଟା ଦେଖନ୍ତୁ, ଆମେ ଏଟାକୁ ପୁରା ଏମିତି ଭଲସେ ଏମିତି ଗୋଳେଇବା ଆଉ ଫୁଟିବା ପାଇଁ ଛାଡ଼ିବା। ମୁଁ ଏଠାରେ 1 କପ୍ ଚିନି ନେଇଛି। ଆପଣ ଆପଣଙ୍କ ଆବଶ୍ୟକ ଅନୁସାରେ ଚିନି ନେଇପାରିବେ। ଆମେ ଏକୁ 15 ମିନିଟ୍ ପର୍ଯ୍ୟନ୍ତ କନଷ୍ଟାଣ୍ଟ ପୁରା ଏମିତି ଗୋଳେଇ ଛାଡ଼ିବା। ଜମା ବି ଆମେ ଏକୁ ଜମା ଏମିତି ଛାଡ଼ିବାନି, ନହେଲେ ତଳେ ଲାଗିଯିବ। ତ ସେଥିପାଇଁ ଆମେ ଏକୁ ଏମିତି କନଷ୍ଟାଣ୍ଟ ଗୋଳେଇ ଚାଲିବା, ଯେପର୍ଯ୍ୟନ୍ତ ବହଳିଆ ହେଇଥିବ। ଦେଖନ୍ତୁ, ଏଟା ଏବେ ହୋଇଯାଇଛି। ଦେଖନ୍ତୁ, କେତେ ବହଳିଆ ହୋଇଛି। ଦେଖନ୍ତୁ, ଏଇ ଟାଇମ୍ରେ କି ଏବେ ଗ୍ୟାସଟିକୁ ବନ୍ଦ କରିଦେବା। ଏକୁ ଥଣ୍ଡା ହେବା ପାଇଁ ଆମେ ଛାଡ଼ିଦେବା। ଏବେ ଏଇଟା ପୁରା ଭଲ ଭାବେ ଥଣ୍ଡା ହୋଇଯାଇଛି। ମୁଁ ଏବେ ୟା ଦେହରେ ଫ୍ରୁଟ୍ସ ଗୁଡ଼ିକୁ ପକାଇ ଦେଉଛି। ଦେଖନ୍ତୁ, ଆପଲ୍, ସବୁ ଫ୍ରୁଟ୍ସ ଗୁଡ଼ିକୁ ପକାଇଦେବି। ଏବେ ମୁଁ ସବୁ ଫ୍ରୁଟ୍ସ ଗୁଡ଼ିକୁ ଏଥିରେ ପକାଇ ଦେଇଛି। ଏବେ ମୁଁ ଏକୁ ଫ୍ରିଜ୍ରେ 2 ଘଣ୍ଟା ପାଇଁ ଛାଡ଼ିଦେବି ରଖିବା ପାଇଁ। ଦେଖନ୍ତୁ, 2 ଘଣ୍ଟା ହୋଇଗଲାଣି, କେତେ ସୁନ୍ଦର ହୋଇଛି। ଦେଖନ୍ତୁ, ମୁଁ ଏବେ ଗୋଟେ ପ୍ଲେଟ୍କୁ ସର୍ଭ କରିଦେଉଛି। ମୁଁ ଏବେ ଗୋଟେ ପ୍ଲେଟ୍କୁ ସର୍ଭ କରିନେଇଛି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଦେଖାହେଉଛି। ଏଇଟା କରିବା ବହୁତ ସହଜ, ବହୁତ କମ୍ ସମୟରେ ହେଇପାରେ। ଏଇଟା ଖାଇବାକୁ ବହୁତ ଟେଷ୍ଟ ଲାଗେ, ବିଶେଷ କରିକି ଛୋଟ ପିଲାମାନଙ୍କୁ ବହୁତ ଟେଷ୍ଟ ଲାଗିବ। ଏହାକୁ ଘରେ ବନେଇବାକୁ ନିଶ୍ଚିତ ଟ୍ରାଏ କରନ୍ତୁ, ଆଉ କେମିତି ଲାଗୁଛି କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଟାଟା, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।